जय गुरु। ଚାଲନ୍ତୁ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁଖ ନିଃସୃତ ତିନି ଚାରୋଟି ଆଲୋଚନା ପ୍ରସଙ୍ଗ ଉପରେ ଆଲୋଚନା କରିବା। ସେ ବହୁ ଦୂରରେ ଥିଲେ ମଧ୍ୟ ମୋର ଅତି ପାଖରେ, ସେ ବିଷୟ ନେଇ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଥରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି ଏବଂ ଚାହିଁ ରହିଛନ୍ତି ଗଛରେ ଖେଳୁଥିବା ମାଙ୍କଡ଼ମାନଙ୍କ ଆଡ଼କୁ। ସେମାନଙ୍କର ଖେଳକୁଦ ଡିଆଁ ଡେଇଁ ପରସ୍ପର କୋଳାକୋଳି ଦେଖି ଭାରି ଖୁସି ହୋଇ ଅପଲଗ ଭାବରେ ଚାହିଁରିଛନ୍ତି ସେମାନଙ୍କ ଆଡ଼କୁ। ନିସ୍ତବ୍ଧତା ଭଙ୍ଗ କରି ନିଜେ ନିଜେ କହୁଛନ୍ତି, ଏମାନେ ଖୁବ୍ ମଜାରେ ଅଛନ୍ତି ନା। ଜଣେ ସେବିକା ଥିଲେ ପାଖରେ ଏବଂ କହିଲେ, ସେମାନେ ତ ମହାଭାଗ୍ୟବାନ, ସେ ଆପଣଙ୍କର ଦିବ୍ୟ ଦୃଷ୍ଟି ସାମ୍ନାରେ ଖେଳକୁଦ କରୁଛନ୍ତି ଓ ଆପଣଙ୍କ କରୁଣାର ପରଶ ଲାଭ କରୁଛନ୍ତି। ଏଥିରେ ସେ ଶ୍ରୀ ଠାକୁର କହିଲେ, ଦେଖ, ଯେଉଁମାନେ ମୋର ପାଖରେ ରୁହନ୍ତି, ମୋର ଗଡ଼ୁ ଗାମୁଛା ବହନ କରନ୍ତି, ମୋର ସେବକ ବୋଲି ସେମାନଙ୍କର ଏକ ଅଭିମାନ ଥାଏ ଅନ୍ୟ ଭକ୍ତମାନଙ୍କ ପାଖରେ, ମାତ୍ର ମୋର ଏତେ ପାଖରେ ଥାଇ ମଧ୍ୟ ମୋର ଇଚ୍ଛା ଅନୁସାରେ ଚାଲନ୍ତି ନାହିଁ, ମୋର ଆଦେଶ ମୁତାବକ ନିଜକୁ ନିୟନ୍ତ୍ରିତ କରନ୍ତି ନାହିଁ। ଅଥଚ ବହୁ ଦୂରରେ ଥିବା କୌଣସି ଭକ୍ତ ତା'ର ସଂସାର ଜଞ୍ଜାଳରେ ବୁଡ଼ି ରହିଛି, ବହୁ ଅଭାବ ଅଭିଯୋଗ ଓ ବ୍ୟସ୍ତତା ମଧ୍ୟରେ ମାତ୍ର ସମୟ ପାଇଲେ ସାମାନ୍ୟ ଜଞ୍ଜାଳମୁକ୍ତ ହୋଇ ଏଠିକି ଚାଲି ଆସୁଛି ଏବଂ ପୁଣି ଫେରିଯାଉଛି ତା'ର ସଂସାର ଜୀବନକୁ। ଦୂରରେ ରହି ମଧ୍ୟ ତା'ର ମନଟା ପଡ଼ି ରହିଛି ମୋ ପାଖରେ, ମୋ ପ୍ରତି ଏକ ଅକାଟ୍ୟ ଟାଣ ନେଇ ଅଛି। ସେ ବହୁ ଦୂରରେ ଥିଲେ ମଧ୍ୟ ମୋର ଅତି ପାଖରେ, ଏବଂ ଯିଏ ଅତି ପାଖରେ ଥାଇ ମଧ୍ୟ ମୋର କଥା ଶୁଣି ନଶୁଣା ପରି ହୁଅନ୍ତି, ସେମାନେ କିନ୍ତୁ ମୋ ଠାରୁ ବହୁ ଦୂରରେ। ପ୍ରାଣର ଠାକୁର ଶ୍ରୀ ନକୁଳ ଚରଣ ଦାସଙ୍କ ଲିଖିତ। ଭବିଷ୍ୟତ କୁହନ୍ତି ନାହିଁ ଶ୍ରୀ ଶ୍ରୀ ଠାକୁର। ଜଣେ ଜମିଦାର ଶ୍ରୀ ଯତୀନ୍ଦ୍ର କିଶୋର ଆଚାର୍ଯ୍ୟ ଚୌଧୁରୀଙ୍କର ମଟର ଦୁର୍ଘଟଣାରେ ମୃତ୍ୟୁର ପ୍ରତ୍ୟକ୍ଷଦର୍ଶୀ ଆଶ୍ରମର ନିୟତ କର୍ମୀ ଶ୍ରୀଯୁକ୍ତ ଶୈଳେନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲା, ଠାକୁର, ଆପଣ ତ ଭବିଷ୍ୟତ ଦ୍ରଷ୍ଟା, ଘଟଣା ଘଟିବାର ବହୁ ପୂର୍ବରୁ ଜାଣିପାରନ୍ତି କ'ଣ ଘଟିବ ଏବଂ କେବେ ଘଟିବ। ଏଇ ରାତିରେ ଗଲେ ଯତୀନ୍ଦା ମଠ ଦୁର୍ଘଟଣାରେ ମରିଯିବେ, ତାହା ଯଦି ତାଙ୍କୁ କହିଥାନ୍ତେ ତାହେଲେ ସେ ନିଶ୍ଚୟ ଆପଣଙ୍କ କଥା ମାନିଥାନ୍ତେ। ସେ ସେ ଠାକୁର ବଡ଼ ବ୍ୟଥଭରା କଣ୍ଠରେ କହିଲେ, ମୋତେ ଯଦି ଭୟ ଦେଖେଇ ବା ଭବିଷ୍ୟତ କହି ତୁମମାନଙ୍କୁ ମୋ ପ୍ରତି ଆକୃଷ୍ଟ କରିବାକୁ ହୁଏ, ତାହେଲେ ତୁମମାନଙ୍କର ଜୀବନରେ ମୋର ପ୍ରୟୋଜନ ଏଇ ପର୍ଯ୍ୟନ୍ତ। ଇଷ୍ଟ ବା ଗୁରୁ ପ୍ରତ୍ୟାଶା କରନ୍ତି ଯେ ଶିଷ୍ୟ ତାଙ୍କୁ ଦୀର୍ଘାୟୀନ ଚିତ୍ତରେ ମାନି ଚାଲିବା ଦରକାର। ଶିଷ୍ୟ ଯଦି ଅଚ୍ୟୁତ ନିଷ୍ଠା ଓ ଭଲ ପାଇବା ନେଇ ଗୁରୁଙ୍କୁ ଅନୁସରଣ କରେ, ତାହେଲେ ଗୁରୁ ତାଙ୍କୁ ସାଂସାରିକ ଆପତ୍ତି ବିପତ୍ତିକୁ ଅନାୟାସରେ ଅତିକ୍ରମ କରିବାକୁ ଯେମିତି ସାହାଯ୍ୟ କରନ୍ତି, ସେମିତି ହିଁ ଆଧ୍ୟାତ୍ମିକ ଅନୁଭୂତିରେ ସମୃଦ୍ଧ କରି ତୋଳିପାରନ୍ତି। କିନ୍ତୁ ସେ ଭୟ ବା ବିସ୍ମୟ ସୃଷ୍ଟି କରି ତାଙ୍କର ଅନୁରକ୍ତ ହେବାକୁ ବା ତାଙ୍କୁ ଅନୁସରଣ କରିବାକୁ କାହାକୁ ବାଧ୍ୟ କରିପାରନ୍ତି ନାହିଁ। ଏ କାମ ତାଙ୍କର ପ୍ରକୃତି ବିରୁଦ୍ଧ। ସେ ଖୁବ୍ ବେଶୀରେ ବିଶେଷ ଭାବମୟ ଅବସ୍ଥାରେ ଘୋଷଣା କରିପାରନ୍ତି, ମୋତେ ଭଲ ପାଅ, ମୋତେ ଅନୁସରଣ କର, ମୁଁ ତୁମକୁ ସବୁ ଦେବି, ଲଭ୍ ମି ଆଣ୍ଡ ଫଲୋ ମି, ଆଇ ୱିଲ୍ ଗିଭ୍ ୟୁ ଏଭ୍ରିଥିଙ୍ଗ। ଶ୍ରୀ ଶ୍ରୀ ଠାକୁର ସମାଧି ଅବସ୍ଥାରେ ଘୋଷଣା କରିଥିଲେ, ଲିଭ୍ ଏଭ୍ରିଥିଙ୍ଗ ଆଣ୍ଡ କମ୍ ଟୁ ମି, ଆଇ ୱିଲ୍ ଗିଭ୍ ୟୁ ଏଭ୍ରିଥିଙ୍ଗ, ସବୁ ଛାଡ଼ି ମୋ ପାଖକୁ ଚାଲିଆସ, ମୁଁ ତୁମକୁ ସବୁ ଦେବି। ପୁଣ୍ୟପୁଥି ତୃତୀୟ ଦିବସ, ମୋତେ ଟିକିଏ ଭଲ ପାଅ, ମୁଁ ତୁମକୁ ସବୁ ଦେବି, ନରକରେ ସ୍ୱର୍ଗ ରାଜ୍ୟ ସୃଷ୍ଟି କରିଦେବି, ପୁଣ୍ୟପୁଥି। କିନ୍ତୁ ସ୍ୱାଭାବିକ ଅବସ୍ଥାରେ ଏକାଧିକ ବାର କହିଛନ୍ତି, ଇଷ୍ଟଙ୍କ ଠାରେ ସୁକେନ୍ଦ୍ରିକ ହୁଅ, ଅଚ୍ୟୁତ ଭଲ ପାଇବାରେ ତାଙ୍କୁ ହିଁ ଅନୁସରଣ କର, କୌଣସି କିଛି ପାଇ ତୁମକୁ ଦୁର୍ଭାବନା କରିବାକୁ ହେବ ନାହିଁ। ଜୀବନଜ୍ୟୋତି, ତୁମେ ସ୍କୁଲ କର, କଲେଜ କର, ଦାତବ୍ୟ ଚିକିତ୍ସାଳୟ କର, ଆଉ ସଙ୍କଟ ତ୍ରାଣ ଅଭିଯାନ ହିଁ କର, ଆଗମ ନିଗମ ତନ୍ତ୍ର ପ୍ରଚାର ଯେତେ ହିଁ କର ନା କାହିଁକି, ନିଜେ ଯଦି ବୈଶିଷ୍ଟ୍ୟ ପାଳି ଆପୁରମାଣ ଇଷ୍ଟ ଆନତି ଓ ଆନୁଗତ୍ୟ ସମ୍ପନ୍ନ ନ ହୁଅ, ଆଉ ବାକ୍ୟ ବ୍ୟବହାର ଚାଲିଚଳନର ଭିତର ଦେଇ ତତ୍ ସ୍ୱାର୍ଥ ଓ ସଙ୍ଗତିଶୀଳ ନ ହୁଅ, ଏବଂ ତୁମର ସ୍ୱଭାବ ଓ ଚରିତ୍ରର ଭିତର ଦେଇ ପ୍ରତ୍ୟେକଙ୍କ ଅନ୍ତରରେ ଏଇ
ଇଷ୍ଟ ପ୍ରତିଷ୍ଠା ନ ହୁଏ ତେବେ ଜାଣ ଏଗୁଡ଼ିକର ମୂଲ୍ୟ ନଗଣ୍ୟ। ତା ସହନ୍ତି ଓ ସମ୍ବର୍ଦ୍ଧନା କିଛି ନୁହେଁ, ଆଶୁକ୍ଷଣିକ ପ୍ରଶମକ ହୋଇପାରେ, କିନ୍ତୁ ଆରୋଗ୍ୟର ଧାରାରେ କିଛି ନୁହେଁ। ଧର୍ମର ଯୋଗ୍ୟତାର ଉଦ୍ଭବ ତାର ଭିତର ଦେଇ କିଛି ହିଁ ହୋଇପାରିବନି। ସୁସଙ୍ଗତ ବୋଧି ତାତ୍ପର୍ଯ୍ୟ ପାରସ୍ପରିକ ଅନୁଚର୍ଯ୍ୟ ପରାୟଣ ସଙ୍ଗତି ନେଇ ଆର୍ଯ୍ୟ ପତ୍ରିମୁଖ। ଆଉ ଗୋଟିଏ ସତ୍ୟାନ୍ୱେଷଣ ବ୍ୟାଖ୍ୟାନରେ ପରମପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ବ୍ୟାଖ୍ୟାନ କରୁଛନ୍ତି, ସାହସ ଦିଅ କିନ୍ତୁ ଶଙ୍କା ଜଗାଇ ନ ଦେବାକୁ ଚେଷ୍ଟା କର। ପୁଅମାନଙ୍କର ଆଲୋଚନାରେ ଧୃତି ଦୀପି ବକ୍ସି ବାଣୀଟି ପୁନରାୟ ପାଠ କରି କହିଲା, ଠାକୁର କହିଛନ୍ତି ସାହସ ଦେବାକୁ କିନ୍ତୁ ଭୟ ନ ଦେଖାଇବାକୁ। ସେ ସେ ପିତୃଦେବ କହୁଛନ୍ତି ତା ତ ଲେଖା ଅଛି। ଧୃତି ଦୀପି କହିଲେ, କେହି କହିଲା ପେନ୍ ଚୋରି କରିଛି, ମୁଁ ତାକୁ ସାହସ ଦେଲି, କହିଲି ଯେ କିଛି ହେବନି, ଭୟ ନାହିଁ, ଅନ୍ୟାୟ କରିଛ ସୁଧାରି ନିଅ, ପେନ୍ଟା ଦେଇଦେବାକୁ କହିଲେ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଏଠାରେ ସାହସ କ'ଣ ଦେଲୁ, ଆଉ ଶଙ୍କାର ହିଁ ବା କ'ଣ କାରଣ ଥିଲା, ସେଇଟା ନ ଜଗାଇବାକୁ ଚେଷ୍ଟା କରିଲୁ କିପରି ଭାବେ, ପେନ୍ଟା ଦେବାକୁ କହିବାରେ କି ସାହସ ଦେଲୁ, କହିଲୁ ଯେ ଦେଇ ଆସ। ଧୃତି ଦୀପି ଚୁପ୍ ରହିଛି, ଦେଖି କହିଲେ, କହିବୁ ତ ସେ ଭାବେ ଯେପରି ସାହସ ପାଏ ଶଙ୍କା ନ ଜାଗାଏ, କହିବୁ କାମଟା ତ ଅନ୍ୟାୟ କରିଛ, ବୁଝିବାକୁ ହେବ ଅନ୍ୟାୟ ହୋଇଛି, ଦେଇଦିଅ, ସେ ତ ଦେବାକୁ ଭୟ ପାଉଛି, ତୁ କହିବୁ ଦେଇଦିଅ ସେଥିରେ ଭଲ ହିଁ ହେବ, ଅନ୍ୟାୟ କରିଛି ତ ଏଥିରେ ସାହସ ପାଇଲା, କହିଲୁ ଠାକୁରଙ୍କ ଦୟାରୁ ଶାନ୍ତି ନ ବି ପାଇପାର, ଭଲ ଭାବେ କହିଲୁ, ତା ଛଡ଼ା ଶାନ୍ତି ପାଇବା ବି ତ ଭଲ, ଅନ୍ୟାୟ କରିଛ। ଆଉ ଗୋଟେ ଆଲୋଚନା ପ୍ରସଙ୍ଗ ହେଉଛି, ଦୀକ୍ଷା ଛଡ଼ା ବି ଭଗବାନଙ୍କ ଅନୁଗ୍ରହ ପାଇ ହୁଏ କି ନା। ଜଣେ ପଚାରିଲେ, ଯଦି ସଦ୍ଗୁରୁ ଲାଭ ନ କରିଥାଏ କିନ୍ତୁ ଆକୁଳ ଆଗ୍ରହ ନେଇ ଭଗବାନଙ୍କୁ ଡାକେ, ଭଗବାନ ପଥରେ ଚାଲେ, ଭଗବାନଙ୍କ ଅନୁଗ୍ରହ କ'ଣ ସେ ପାଇବନି? ଈଶତ ହସି ସେ ଠାକୁର କହିଲେ, ଧ୍ରୁବକାଳେ ପଦ୍ମ ପଲାଶ ଲୋଚନ ପାଇଁ ପାଗଳ ହୋଇଯାଇଥିଲେ, ଦିନ ରାତି ତାଙ୍କୁ ବ୍ୟାକୁଳ ହୋଇ ଡାକନ୍ତି, ତାଙ୍କର ସେଇ ଡାକ ଶୁଣି ପଦ୍ମ ପଲାଶ ଲୋଚନର ସିଂହାସନ ଟଳି ଉଠିଲା। କିନ୍ତୁ ସେତେବେଳେ ସେ ନାରଦଙ୍କୁ ଡାକି କହିଲେ, ନାରଦ ତୁମେ ଧ୍ରୁବକୁ ଦୀକ୍ଷା ଦିଅ, ତା ନହେଲେ ତ ମୁଁ ଦେଖା ଦେଇପାରୁନି। ସେତେବେଳେ ନାରଦ ଆସି ଦୀକ୍ଷା ଦେଲେ, ତାପରେ ପଦ୍ମ ପଲାଶ ଲୋଚନ ଆବିର୍ଭୂତ ହେଲେ। ପରମ ପିତାଙ୍କୁ କେହି ଯଦି ଆନ୍ତରିକ ଭାବେ ଚାହେଁ ସେ ନିଜେ ବି ଖୋଜାଖୋଜି କରେ, ଆଉ ପରମ ପିତାଙ୍କ ଦୟାରୁ ତା'ର ଯୋଗାଯୋଗ ବି ହୋଇଯାଏ। ପାଇବାକୁ ଗଲେ କରିବାକୁ ହେବ, କରିହୁଅ ହୋଇପାଅ। ଆଲୋଚନା ପ୍ରସଙ୍ଗ ଅଷ୍ଟମ ଖଣ୍ଡ, 12 May 1946। ଜୟ ଗୁରୁ।